ସକାଳ ହେଲା ମାନେ ରୋଷେଇ ଚିନ୍ତା। କ'ଣ ଟିକେ ଭଲ ତରକାରୀ କଲେ ପାଟିକୁ ରୁଚିବ। ବାଡ଼ିରୁ ତଟକା ତଟକା କିଛି ପନିପରିବା ପ୍ରତ୍ୟେକ ଦିନ ମିଳିଯାଉଛି। ତେଣୁ ପରିବାପତ୍ର ପାଇଁ କିଛି ଚିନ୍ତା କରିବାକୁ ପଡ଼େନି। ଆଜିକାଲି ଯେଉଁ ପରିବାପତ୍ର ରେଟ୍ ହେଲାଣି ହାତ ଦେଇ ହେଉନି। କ'ଣ ଆପଣଙ୍କ ଆଡ଼େ ବି ପରିବାପତ୍ର ବହୁତ ରେଟ୍? କମେଣ୍ଟରେ କହିବେ। ଆମ ବାଡ଼ିରେ ଅଳ୍ପ କିଛି ପୋଇ ହେଇଛି। ମୋ ସ୍ୱାମୀ ମାର୍କେଟରୁ ଆଣିଥିଲେ ବୋଇତାଳୁ। ତେଣୁ ଭାବିଲି ପୋଇ ବୋଇତାଳୁ ଘାଣ୍ଟ କରିଦେବି। ପୋଇଟାକୁ ଭଲସେ ଟିକେ ଧୋଇକି ନେଇଯାଉଛି। ଗତକାଲି ରାତିରେ ବହୁତ ବର୍ଷା ହେଇଥିଲା। ତେଣୁ ଆମ ଘର ଭିତରେ ପାଣି ପଡ଼ିଯାଇଥିଲା। ତାକୁ ସଫାସୁତୁରା କରିବା ପାଇଁ ଟିକେ ଟାଇମ୍ ଲାଗିଲା। ଭାବିଲି ୟାଙ୍କ ସାର୍ଟ ପ୍ୟାଣ୍ଟ ଟିକେ ସଫା କରିଦେବି। ପ୍ୟାଣ୍ଟ ପକେଟ୍ସ ଚେକ୍ କରିବାରୁ ସେଥିରୁ ମୋତେ କିଛି ଟଙ୍କା ମିଳିଲା। କ'ଣ ଆପଣମାନେ ଏମିତି ଟଙ୍କା ପାଆନ୍ତି ପକେଟ୍ରୁ? ଯଦି ଆପଣମାନେ ଟଙ୍କା ପାଆନ୍ତି ତାହେଲେ କମେଣ୍ଟରେ ଜାଣିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏତିକିରେ ରହୁଛି। ରାଧେ ରାଧେ।